ଜୟ ଜଗନ୍ନାଥ। ଆଜି କରିବା ବିନା ତେଲରେ ପନିର ଗ୍ରେଭି। ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଫାଷ୍ଟ ନେଇଯିବା ଆମେ ପନିର। ପନିରକୁ ଛୋଟ ସାଇଜରେ କାଟିଦେବା। ଚାରୁମଗଜ, କାଜୁ, ଅଦା, କଞ୍ଚା ଲଙ୍କା ଦେଇ ବାଟିଦେବା। ତାପରେ ଗୋଟେ ବାଉଲରେ ଦହି ନେବା। ଦହିରେ ଦେବା ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ସବୁ ହଳଦୀ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ସବୁ ଦେଇକି ଗୋଳେଇ ଦେବା ଭଲ ଭାବରେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏମିତି ଗୋଳେଇବ ଯେ ପୁରା କ୍ରିମି ହେବ, କାରଣ ଦହିଟା ଫାଟିଯାଏ, ଆପଣ କ୍ରିମି କରିବେ। ତାପରେ ପ୍ୟାନ୍ ବସେଇବେ। ପ୍ୟାନ୍ ଆଦୌ ବି ମାନେ ଅଏଲ୍ ଦେବେନି। ତାପରେ ଆମେ ଯେଉଁ ଗ୍ରେଭି କରିଥିବା, ଟିକେ ପାଣି ଦେଇକି ତାକୁ ସେ ମସଲାକୁ ଦେଇଦେବା। ଦେଇଦେଲେ ଯେ ମସଲା ଫୁଟିଯିବ। ଫୁଟିଗଲା ପରେ ଆମେ କ'ଣ କରିବା? ପନିରକି ଦେଇଦେବା। ଆଉ ପନିର ଯେମିତି 5 ମିନିଟ୍ ଭିତରେ ଏମିତି ଘୋରେଇ ଦେବା, ପନିର ଯେମିତି ହେଇଯିବ। କସ୍ତୁରୀ ମେଥି ପତ୍ର ଆଉ ଗୋଟେ ପ୍ୟାନ୍ରେ ଆପଣ ଉଷୁମ କରିଥିବେ। କସ୍ତୁରୀ ମେଥି ପତ୍ର ଟିକେ ହାତରେ କ୍ରସ୍ କରି ଦେଇଦେବା। ଆମର ପନିର ଗ୍ରେଭି ହେଇଯିବ ରେଡ଼ି। ଗୋଟେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଜୟ ଜଗନ୍ନାଥ।